ତାଙ୍କୁ କିନ୍ତୁ ଭଲ ରଖ, ତାଙ୍କେ କିଛି କାରଣ ନାହିଁ, ଲାଇଟ୍ ପାଇଁ ହେଲେ ଝଗଡ଼ା ହେଇଯାଇଛନ୍ତି। ତାଙ୍କେ ଯାଇନଥିଲେ ଭାଇକି ତାଙ୍କର ଝିକି ନେଇକି ଝଗଡ଼ା କରୁଥିଲେ। ଆମ ଦିଅରର ଦେହ ଭଲ ନାହିଁ, ତାଙ୍କୁ ନେଇ ପିଟାପିଟି କରିବାରୁ ଆଙ୍କେ ଭାଇ ସମ୍ଭାଳିଲେନି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ, ସଂଘବଦ୍ଧ ଭାବରେ ଆକ୍ରମଣ କରିବା ଯୋଗୁଁ ଗୋଟିଏ ପରିବାରର ତିନି ଜଣ ଆହତ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଙ୍କି ବେହେରା ସାହିରେ ଗତକାଲି ସନ୍ଧ୍ୟାରେ ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ ଶନିବାର ସନ୍ଧ୍ୟାରେ ବାଙ୍କି ବେହେରା ସାହିର ବାବୁ ନାୟକଙ୍କ ସହ ଅଶୋକ ନାୟକଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇ ପରେ ମାରପିଟ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଅଶୋକ କିଛି ଯୁବକଙ୍କ ସହିତ ମିଶି ବାବୁ ନାୟକ ଓ ତାଙ୍କ ବଡ଼ ପୁଅ ଶିବ ନାୟକଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ଶିବ ନାୟକ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଅବସ୍ଥା ଗୁରୁତର ଥିବାରୁ ପରେ ଭୁବନେଶ୍ୱର କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ କବିସୂର୍ଯ୍ୟନଗର ଥାନାରେ ଏତଲା ଦିଆଯାଇଥିବା ବେଳେ ଗୋଟିଏ ପରିବାରକୁ ବିଭିନ୍ନ ସମୟରେ ବାରମ୍ବାର ଏଭଳି ଟାର୍ଗେଟ କରାଯାଉଥିବାକୁ ନେଇ ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପ୍ରଶାସନ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି ପରିବାର ଲୋକେ। ଶଙ୍କର ନାୟକ ମୋ ନାଁ। କ'ଣ ହେଇଛି କାଲିର ଘଟଣା, କାହିଁକି ପ୍ରେସ୍ ମିଟ୍ କରୁଛନ୍ତି? ପ୍ରେସ୍ ମିଟ୍ କରିବାର କାରଣ ହେଇଛି ମୋ ଭାଇଙ୍କି ଶିବ ନାୟକ ପିତା ବାବୁ ନାୟକଙ୍କୁ ଆଉ ମୋତେ ମରଣଦେହ ଆକ୍ରମଣ କରିଛନ୍ତି ଅଶୋକ ନାୟକ, ଅରୁଣ ନାୟକ, ନିତ୍ୟା ନାୟକ ଆଉ କ୍ରିମିନାଲ ଟୁବା ବୋଲି ସେମାନେ ମରଣଦେହ ଆମ ଆକ୍ରମଣ କରିଛନ୍ତି। ସେଥିପାଇଁ ଆମେ ପ୍ରେସ୍ ମିଟ୍ କରୁ। କ'ଣ ସମସ୍ୟାରେ ପ୍ରେସ୍ ମିଟ୍ କରିବା ଦ୍ୱାରା ଆମକୁ ନ୍ୟାୟ ଉପଯୁକ୍ତ ମିଳିବ ବୋଲି ଆପଣଙ୍କ ଦ୍ୱାରା ଆମେ ନ୍ୟାୟ ଭିକ୍ଷା କରୁଛୁ ସାର୍, ଆପଣଙ୍କ ଥାନା ଦ୍ୱାରା, ଆପଣଙ୍କ ଦ୍ୱାରା ନ୍ୟାୟ ଭିକ୍ଷା କରୁଛୁ। ଆମକୁ ନ୍ୟାୟ ଦିଅନ୍ତୁ, ଆମ ଜୀବନ ପ୍ରତି ବିପଦ ଅଛି, ଆମ ଭାଇର ଜୀବନ ପ୍ରତି ବିପଦ ଅଛି, ଆମ ଭାଇକି କେମିତି ଜୀବନ ପ୍ରତି କିଛି ଅସୁବିଧା ନାହିଁ। ପୂର୍ବ ଶତ୍ରୁତା ସାର୍ ଆମେ କିଛି ଅଶୋକ ନାୟକର ବାପା ବାବୁ ନାୟକର ମୋ ପିତା ବାବୁ ନାୟକଙ୍କର କିଛି ଦୁଇ ଦିନ ତଳେ ବଚସା ହେଇଥିଲା ପାର୍ଟି, କ'ଣ ଲାଇଟ୍ ବିଷୟ ନେଇ ସେ କିଛି ଜାଣିନଥିଲୁ, ସେଇଟା କ'ଣ ପାର୍ଟି ତୁ ନେଇଏ ତାଙ୍କୁ ଠେଲାପେଲା କରିଥିଲେ, ସେ ନେଇକି ଅରୁଣ ନାୟକ 15 ତାରିଖ ତଳେ 10 ଦିନ ଜଣ ଲୋକ ଆକ୍ରମଣ କରିବାକୁ ଆସିଥିଲେ, ପ୍ରାୟ 10ରୁ 12 ଲୋକ ପ୍ରାୟ, ତାହିଁରୁ ଆମେ 3-4 ଲୋକକୁ ଚିହ୍ନିଛୁ। ଏ ଚିହ୍ନିଥିବା ଲୋକମାନେ ହେଲେ ଅଶୋକ ନାୟକ 8 ସମୟରେ ବାଙ୍କି ବେହେରା ସାହିରେ ଆମ ନିଜ ବାସ ଆମେ ଆସିଥିଲୁ। ଶିବ ନାୟକ ବହୁତ କ୍ରିଟିକାଲ, ବହୁତ ସିରିୟସ୍ ଅଛି, କିମ୍ସ ମେଡ଼ିକାଲ ତାକୁ ବରହମପୁର ରେଫର୍ କରିଥିଲେ ସାର୍, ବରହମପୁରଠୁ କିମ୍ସ ତାଙ୍କେ ରେଫର୍ କରେଇଲେ। ଅଭିଯୋଗ ହେଇଛି ଥାନାରେ, ଅଭିଯୋଗ ସାର୍ ମୁଁ କାଲି କରିଛି, ମାତ୍ର ଠିକ୍ ସେ ଥାନା କୌଣସି ଲୋକର ନାଁ କହିପାରିନି, କାହିଁକିନା ମୁଁ କାଲି ମୋ ଭାଇଙ୍କୁ ଯେଉଁ ଟାଇପ୍ରେ ଆକ୍ରମଣ ହେଇଥିଲା ତାଙ୍କୁ ମେଡ଼ିକାଲ ନେବା ପ୍ରିପାରେସନ୍ ଥିଲି, ମୁଁ କୌଣସି ଥାନା ଦ୍ୱାରା କିଛି ବି କହିନି, ଆପଣଙ୍କ ଦ୍ୱାରା ନ୍ୟାୟ ଭିକ୍ଷା କରୁଛି। ଥାନା ସାର୍ଙ୍କୁ ବି କହୁଛି ମୋ ଭାଇଙ୍କୁ ନ୍ୟାୟ ଦିଅନ୍ତୁ, ଆମକୁ ଉପଯୁକ୍ତ ନ୍ୟାୟ ଦେଉ, ଆମକୁ କେମିତି ସେଭ୍ କରନ୍ତୁ, ଆମକୁ ସୁନା ଦୋକାନ କରିଛୁ, ଆମକୁ ବହୁତ ଡକାୟତ ଗୋଟି ମାଗୁଛନ୍ତି, ଆମେ ମାଗିବା ଦ୍ୱାରା ଆମେ ଏଫ୍ଆଇଆର୍ ଦେବା ଦ୍ୱାରା ମାରୁଛନ୍ତି, ଏଫ୍ଆଇଆର୍ ନ ଦେବା ଦ୍ୱାରା ମାରୁଛୁ, ତାହେଲେ ଆମେ ଜୀବନରେ ବଞ୍ଚିବୁ ନା ମରିବୁ? ଯାହାଦ୍ୱାରା ଆମକୁ ମାରିଦେବୁ ବୋଲି ଆମେ ମାରୁଛୁ ବୋଲି ଚାହୁଁଛୁ, ଆମକୁ କେମିତି ବଞ୍ଚାଇବାକୁ ଚାହୁଁଛନ୍ତି? ଯଦି ଥାନା ସାର୍ କେମିତି ପ୍ରଶାସନ ଯଦି ବଞ୍ଚାଇବାକୁ ଚାହୁଁଛି ନ୍ୟାୟ ଆମକୁ ଉପଯୁକ୍ତ ନ୍ୟାୟ ଦେଉ, ଆଉ ଯଦି ମାରିବାକୁ ଚାହୁଁଛି ଆମେ ନିଜେ ସମସ୍ତେ ଫ୍ୟାମିଲି ବିଷ ଖାଇଦେବାକୁ ଚାହୁଁଛୁ, କାହିଁକିନା ଆମକୁ ମାରିଦେବାକୁ ଚେଷ୍ଟା କରୁଛନ୍ତି। 2015 ହେଇଥିଲା ଆମକୁ କିଛି ନ୍ୟାୟ ମିଳିନଥିଲା, 2021 ହେଲେ ବି ସେ ବି ଆମେ ଆସିକି ଥାନାରେ କହିଲୁ ସାର୍ଙ୍କୁ, କହିଛୁ ରାତିରେ, ମୁଁ ନିଜେ ଯାଇ ସାର୍ଙ୍କୁ କହିଛି, ସାର୍ଙ୍କୁ ଆଇଏସ୍ଆର୍ଙ୍କୁ ଏଫ୍ଆଇଆର୍ ଲେଖିକି ଦେଇଛି ନିଜ ହ୍ୟାଣ୍ଡରାଇଟିଙ୍ଗ, ମୁଁ ବି ଯାହା ଯାହା ଘଟଣାଟା ଫିଲ୍ସେ କହିପାରିନି, କାହିଁକିନା ମୋତେ ଯେଉଁ ପରେ ମାଡ଼ ହେଇଥିଲା ମୁଁ ଏନ୍ଜଡ଼ ମେଡ଼ିକାଲ ଦେଖାଇ ପାରିନଥିଲି, ମୁଁ ବରହମପୁର ଏମ୍କେସିଜିରେ ଟ୍ରିଟମେଣ୍ଟ ହେଇକି ଆସିଛି, ବି ରିପୋର୍ଟ ବି ଅଛି, ମୋ ଭାଇର ବି ରିପୋର୍ଟ ଅଛି। ପ୍ରାୟ 10ରୁ 12 ଲୋକ ମଧ୍ୟ ଆକ୍ରମଣ କରିଛେ, ଅଶୋକ ନାୟକ, ଅରୁଣ ନାୟକ ଆଉ ନିତ୍ୟା ନାୟକ, ଟୁବା ଆଉ ତା ଭାଇ ଜିତୁ ଓଲି, ଗୋଟେ ପିଲା ଜିତୁ ଓଲି, ସେମାନେ ଯେଉଁ ସମସ୍ତେ ଘର ଭିତରେ ପାଖରେ ଆସି ଆକ୍ରମଣ ନିର୍ଧୁମ ଠେଙ୍ଗା ଖଣ୍ଡା ଠେଙ୍ଗା ବାଡ଼ି ସବୁ ଆକ୍ରମଣ କରିଛନ୍ତି। ସେ ସବୁ ମୋ ପାଖରେ ବି ପ୍ରୁଫ ଫଟୋ ଅଛି, ସେମାନଙ୍କୁ ଫଟୋ ବି ମୁଁ ମିଡ଼ିଆ ଭାଇଙ୍କୁ ଦେବି, ସେ ଫଟୋ ବି ଅଛି, ଆଉ ମୋର CCTVରେ ବି କହିଦେଇଛି ମୋ ଭାଇ ଏଞ୍ଜୁଡ଼ ହେଇ ସିରିୟସ୍ ପେସେଣ୍ଟ ଅଛି, ସିଏ ହିଁ ଆସିଲେ CCTVରୁ କାଢ଼ିବ, କାହିଁକିନା ସେ ପାସୱାର୍ଡ଼ ସିଏ ହିଁ ଜାଣିଛି, ଆମେ ଜାଣିନୁ ସେ ପାସୱାର୍ଡ଼, ସେ ପାସୱାର୍ଡ଼ ସିଏ ହିଁ ଆସିଲେ କାଢ଼ିପାରିବ, ସେ CCTV ବି ମୁଁ ଦେଇପାରିବି ଆଉ ମିଡ଼ିଆ ଭାଇଙ୍କୁ ଦେଇପାରିବି, ଯିଏ ଯେବେ ସିଏ ଆସିପାରିବ ରିସ୍ତା ଯାଇକି, ଆଉ ମୋତେ କେମିତି ନ୍ୟାୟ ଆପଣ ଘଟଣା କ'ଣ କହୁ? ଗଲା କାଲି ସେମିତି କହିଥିଲେ, ପୁଣି ଦୋକାନ ବନ୍ଦ କରି 7:30 ରେ 7:30 ରେ
ଆମ ଶ୍ୱଶୁର ଆସିଲେ ଆଉ ଦିଅର ବି ଆସିଲେ, ଆସିକି ଯିଏ ଯାହା ରୁମ୍ରେ ବସିଥିଲେ, ମୋ ସ୍ୱାମୀ ଆସିନଥିଲେ ଦୋକାନରୁ, ଆମ ସାନ ଦିଅର ପାତ୍ରପୁରୁ ଦଶହରା ପାଇଁ ବୁଲିବାକୁ ଆସିଥିଲେ, ସାହା ବୁଲ ନାୟକ ବୁଲିବା ପାଇଁ ଆସିଥିଲେ, ତାଙ୍କୁ ଖାଲି ଅର୍ପଣ ନାୟକ ବୋଲି ତାଙ୍କେ ଗାଡ଼ି ଗୋଡ଼ରେ ଧମକେଇଲେ ଯେ କ'ଣ ତୁ କ'ଣ ଗୁଣ୍ଡା ହେଇକି ଆସିଛୁ କି ଏମିତି ସେମିତି ପାଟି କଲେ, ପାଟି କରାରୁ ଆମ ସିଏ ଡରିକି ପୁରା ଛାନିଆ ହେଇଛି, ସେ କାହିଁକି ନା କିଛି ଜାଣିନି, ନ ଜାଣିବା ଲାଗି ମୋର ଦିଅର ରୁମ୍ରେ ବସିଥିଲେ, ତାଙ୍କେ ଧାଇଁ ଗଲେ ଯେ ମୋ ଭାଇକି କିଛି କହୁନ, ମୋ ଭାଇ କ'ଣ ଜାଣିଛି କି ଝଗଡ଼ାରେ କହିକି ଏତିକି କହିଛନ୍ତି ଏକା, ଅରୁଣ ନାୟକ ମୁଁ ଦିଅର ମୋ କଲର୍ ସେତିକି ଗଲେ କାହିଁକିନା ତାଙ୍କ ଶରୀର ଦୁର୍ବଳ ଆଉ ତାଙ୍କ ଦେହ ଖରାପ ଲାଗେ, ଦେହ ଖରାପ ଲାଗି ଏତିକି ଝିକି ଧରିକି ପଳେଇଛନ୍ତି, ସେତିକି ଥିବା ଭିତରେ ଆମେ ଦୁଇ ଜଣ ଉପର ଘରେ ଥିଲୁ, ଧାଇଁ ଆସିଲା ଭିତରେ ଆମ ଶ୍ୱଶୁର ବି କବାଟ ପକେଇଥିଲେ, ଆମେ ଆସିଲା ପରେ ହିଁ ଆମ ଶ୍ୱଶୁର ମୋ ପୁଅକୁ ନେଇଯାଉଛନ୍ତି, ମୋ ପୁଅ ଦେହ ଖରାପ ଛାଡ଼ିଦିଅ ତାକୁ, ଯାହା କରିବା କଥା ସେ ମୋତେ କର କହିକି ଆମ ଶ୍ୱଶୁର ଧାଇଁ ଗଲେ, ସେତେବେଳେ ଧାଇଁ ଯିବା ଲାଗି ଆମ ଶାଶୁ ସେଠି କହିଲେ ଯେ ବଡ଼ ପୁଅ ଦୋକାନରୁ ଆସିଲା, ମାନେ ମାନେ ଶିବ ନାୟକ ଦୋକାନରୁ ଆସିନାହାନ୍ତି, ନ ଆସିବା ଲାଗି ତାଙ୍କୁ ଫୋନ୍ କର କହିଲେ, ଫୋନ୍ କରି ଆମେ ସେତିକି ଜଣେଇଛୁ ଯେ ସାନ ଆମ ମାନେ ଶଙ୍କର ନାୟକ ଝିକି ନେଇଲେଣି, ପିଟି ଦେଉଛନ୍ତି କହିଲା ଭିତରେ ତାଙ୍କେ ଆସିଲେ, ଆସିକି ଆଉ ଘରକୁ ବି ପହଞ୍ଚି ନାହାନ୍ତି, ସେ ଗାଡ଼ି ଆପଣିକି ତାଙ୍କୁ ମାରଧର କରୁଛନ୍ତି ସେଠି, ସେ ବହୁତ ଠେଙ୍ଗା ବାଡ଼ି ଖଣ୍ଡା ସବୁ ଧରିକି ପିଟାପିଟି କରୁଛନ୍ତି। କେତେ ଜଣ ଆସିଥିଲେ? ବହୁତ ପ୍ରାୟ 10 ଜଣ ଆସିଥିଲେ। ତାଙ୍କୁ ପିଟିଆ ଦେଖି ମୁଁ ଟେକାଟେକି ଛାଡ଼ିଦେବି ଥିଲି, ମୁଁ କିନ୍ତୁ ଛାଡ଼ିପାରିଲିନି, ଭୟ ଲାଗି ମୁଁ ଛାଡ଼ିପାରିଲିନି ତାଙ୍କୁ ଏକା କଥାର। ତାପରେ ପୁଣି ଯେତେବେଳେ ମୋ ପାଖରେ ଠେଙ୍ଗାଟା ଥିଲା, ତାଙ୍କେ ମୋ ଆମ ସ୍ୱାମୀ ଦିଅର ଆଉ ମୋ ଶ୍ୱଶୁରଙ୍କୁ ଦେଖି ବାଡ଼ିଆର ଦେଖି ମୁଁ ସେ ଠେଙ୍ଗାଟାକୁ ଜଣଙ୍କୁ ପିଟିଦେଲି, ମୋ ପାଖରେ ଠେଙ୍ଗା ଥିବା ଯେହେତୁ ପିଟିଦେବାରୁ ତାଙ୍କେ ଆସିକି ମୋତେ ଭାଷାରେ ଗାଳି ଗୁଲଜ କରିକି ମୋ ଆଣ୍ଠୁଙ୍କୁ ପିଟି ଦେଇଛନ୍ତି। ମୁଁ ଚାହୁଁଛି ଯେ ଆମକୁ ନ୍ୟାୟ ମିଳୁ ଆଉ ତାଙ୍କୁ କଠୋର ଶାସ୍ତି ମିଳୁ। ଆପଣଙ୍କ ସ୍ୱାମୀଙ୍କ ଅବସ୍ଥା ବହୁତ କ୍ରିଟିକାଲ ଅଛି। କୋଉଠି ଅଛନ୍ତି? ତାଙ୍କେ ଯେ କିମ୍ସ ହସ୍ପିଟାଲରେ ଆଡମିଟ୍ ଅଛନ୍ତି, ଆଇସିୟୁରେ ଅଛନ୍ତି, ତାଙ୍କର ହୋସ୍ ବି ଭଲରେ ନାହିଁ, ବହୁତ ବ୍ଲଡ୍ ବି ଦେହରୁ ଯାଇଛି, ତାଙ୍କୁ ବ୍ଲଡ୍ ବି ଚଢ଼େଇବା ଦରକାର ଅଛି, ତାଙ୍କ ହାତ ବି ଏମିତି କିଛି ବି ନାହିଁ, ସେ ଘୋଡ଼ି ପଡ଼ିଛି ସାର୍। ସେ ଫଟୋ ବି ଆମ ପାଖରେ ଅଛି, ଆମ ସିସିଟିଭିରେ ବି ପ୍ରମାଣ ଅଛି ଯେ ତାଙ୍କେ ହିଁ ଜାଣିଛନ୍ତି ସେ ସିସିଟିଭିର କ'ଣ, ତାଙ୍କେ ଭଲ ହେଇକି ଆସିଲା ପରେ ହିଁ ସେ ସିସିଟିଭି କଥା ଜାଣିବେ ଯେ ଅରୁଣ ନାୟକ ବହୁତ କଠୋର ଶାସ୍ତି ମିଳିବା ଦରକାର। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।